ପୁରୁଣାକାଳିଆ ଗୀତ ଆଜ୍ଞା ଭୁଲି ଭାଲି ଗଣି ଏଇଟା ବହୁ ପିଲାଦିନେ ଶୁଣିଥିଲେ, ଆମେ ଶୁଣିବା ଆଜି। ମା' ବାଡ଼େଇଛନ୍ତି ପିଲାକୁ, ପିଲା କହୁଛି କମ୍ପ୍ଲେନ୍ ମେଘକୁ, ମେଘ ଯାଇ ପହଞ୍ଚେଇବ ଖବର ବାପାଙ୍କ ପାଖକୁ। ତାହେଲେ କ'ଣ ପିଲା କହୁଛି ଆସନ୍ତୁ ଶୁଣିବା। ଆରେ ଯା ରେ ମେଘ ଯା, ଯା ରେ ମେଘ ଯା, କହିବୁ ଯାଇ ବାପାଙ୍କୁ ମୋତେ ମାଇଲେ ଆଜି ମା, ମାଇଲେ ଆଜି ମା। ନାହିଁ ତ ମୋର ଜାମାରେ ମେଘ, ନାହିଁ ତ ମୋର ଛତା, କେମିତି ଯିବି ଶୁକ୍ଳକୁ ମାନି ମୋ ମା କଥା। ମାଇଲେ ତେଣୁ ନାହାନ୍ତି ବାପା, କିଏ ହେବ ମୋ ସାହା। ଯା ରେ ମେଘ ଯା, ଯା ରେ ମେଘ ଯା, କହିବୁ ବେଗି ପଠାଇ ଦେବେ ମୋ ପାଇଁ ଜାମା ଛତା। ବରଷା ଦିନେ ଲାଗୁଛି ଶୀତ, ଭିଜୁଛି ମୋର ମଥା, ଛପର ଉଡ଼ି ଘରେ ତ ଆଉ ମିଳୁନି ଟିକେ ରାହା। କହିବୁ ସବୁ ବାପାଙ୍କୁ ମେଘ, ଯା ରେ ବେଗେ ଯା, ଯା ରେ ବେଗେ ଯା, ଯା ରେ ମେଘ ଯା, ଯା ରେ ମେଘ ଯା, ଯା ରେ ମେଘ ଯା, ଯା ରେ ମେଘ ଯା। ଭଲ ଲାଗିଲା?